ସ୍ୱାମୀକୁ ମାରି ବାଥରୁମରେ ପୋତିଦେଲା ସ୍ତ୍ରୀ। ସ୍ତ୍ରୀ କଥାରେ ସ୍ୱାମୀ ରାଜି ହେଲାନି ବୋଲି ସ୍ୱାମୀର ଜୀବନ ନେଲା ସ୍ତ୍ରୀ। ପ୍ରଥମେ କ୍ଷୀରିରେ ନିଦ ମେଡିସିନ ମିଶାଇ ଖାଇବାକୁ ଦେଲା, ଆଉ ତାପରେ ନିଜ ଶାଢ଼ୀ କାନିରେ ତଣ୍ଟି ଚିପି ନିଜ ସ୍ୱାମୀର ଜୀବନ ନେଲା। ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ଆପଣମାନେ ପୁନେର ବହୁ ଚର୍ଚ୍ଚିତ ସିଆ କେତେଙ୍କର କଥା ତ ନିଶ୍ଚିନ୍ତ ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖିବୁ, ଯାହାକୁ ଦେଖିଲେ ଆପଣ ମଧ୍ୟ ଚିନ୍ତା କରିବାକୁ ବାଧ୍ୟ ହେବେ। ବିବାହ କରିବା, ସଂସାର କରିବାକୁ ହେଲେ ନିଜ ବଞ୍ଚିବାର ଆଶାକୁ ଛାଡ଼ିବାକୁ ହେବ। ଆଜିର ସମୟରେ ବିବାହ କରିବାର ମାନେ ମୃତ୍ୟୁକୁ ନିମନ୍ତ୍ରଣ ଦେବା ସାଙ୍ଗରେ ସମାନ। ପୁରୁଷ ସମାଜ ବିବାହ ଏବଂ ପ୍ରେମିକାଙ୍କୁ ନେଇ କେତେ ସୁରକ୍ଷିତ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଆମେ ଏମିତି କାହିଁକି କହୁଛୁ, ଆପଣ ଏହି ଭିଡ଼ିଓ ଦେଖିଲେ ନିଶ୍ଚୟ ଜାଣିପାରିବେ। ଟିକେ ଭଲ କରି ଦେଖନ୍ତୁ ଏହି ମହିଳାଙ୍କୁ। ନିରୀହ ଦେଖାଯାଉଥିବା ଏହି ମହିଳାଙ୍କ ବିଷୟରେ ଯଦି ଆପଣ ଜାଣିବେ, ତେବେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଇଏ ହେଉଛନ୍ତି ସେହି ମହିଳା, ଯିଏ ଅନେକ ବର୍ଷ ହେଲାଣି ବିବାହ କରିଥିବା ବେଳେ ତାଙ୍କର ଦୁଇଟି ପିଲା ମଧ୍ୟ ଅଛନ୍ତି, ଆଉ ନିଜ ସ୍ୱାମୀ ଓ ପିଲା ସହିତ ଖୁସିରେ ଘର ସଂସାର ମଧ୍ୟ କରିଛନ୍ତି। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ରୁବି ସେଦିନ ବହୁତ ଖୁସିରେ ନିଜ ସ୍ୱାମୀର ମନ ପସନ୍ଦର କ୍ଷୀରି ବନେଇ ତାକୁ ଖାଇବାକୁ ଦେଲେ, ଯାହାକୁ ଦେଖି ସ୍ୱାମୀ ମଧ୍ୟ ଖୁସି ହୋଇଯାଇଥିଲେ। କିନ୍ତୁ ସେ ଜାଣିନଥିଲେ, ଯାହା ହାତ ତିଆରି କ୍ଷୀରି ସେ ଏତେ ଖୁସି ହେଇ ଖାଉଛନ୍ତି, ସେ କ୍ଷୀରିରେ ସେ 10ରୁ ଅଧିକ ନିଦ ମେଡିସିନ ମିଶାଇ ତାକୁ ଖାଇବାକୁ ଦେଉଛନ୍ତି। କ୍ଷୀରି ଖାଇବା ପରେ ସ୍ୱାମୀ ବେହୋସ ହୋଇଯାଇଥିବା ବେଳେ ସ୍ତ୍ରୀ ରୁବି ନିଜ ହାତରେ ନିଜ ସ୍ୱାମୀର ତଣ୍ଟି ଚିପି ନିଜ ସ୍ୱାମୀର ଜୀବନ ନେଇଗଲା, ଆଉ ନିଜ ଘରର ବାଥରୁମରେ ପୋତି ତା ଉପରେ ମାର୍ବଲ ପକାଇ ସେହି ବାଥରୁମରେ 45 ଦିନ ଧରି ଗାଧୋଉଥିଲା। ଏପଟେ ସ୍ୱାମୀ ଫେରି ନାହିଁ କହି, କୁଆଡ଼େ ଗଲା କହି କୁମ୍ଭୀର କାନ୍ଦଣା କାନ୍ଦୁଥିବା ବେଳେ ତାର ସବୁ ସତ ପଦାରେ ପଡ଼ିଗଲା। ଏମିତି ଦୃଶ୍ୟ ଆଗ୍ରାରେ ଦେଖିବାକୁ ମିଳିଥିବା ବେଳେ ରୁବିକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।